ଦେଖନ୍ତୁ ଆମ ସରକାର ଏବେ ଆସିଛି, ଆମେ ଯୋଜନା କରିବା ଆରମ୍ଭ କରିଛୁ। ଅବିକା ଯେଉଁ ଦରଦାମ ବୃଦ୍ଧି ହୋଇଛି, ଇଏ ଗୋଟେ ସମସାମୟିକ ପରିସ୍ଥିତି ସୃଷ୍ଟି ହୋଇଛି, କିନ୍ତୁ ୱେଷ୍ଟବେଙ୍ଗଲ ସରକାର ସହିତ କଥାବାର୍ତ୍ତା ସରିଲାଣି। ବର୍ତ୍ତମାନ ଟ୍ରକ୍ ମଧ୍ୟ ଆସିବା ଆରମ୍ଭ ହୋଇଗଲାଣି, ତ ଆଉ ଚିନ୍ତା କରିବାର କିଛି କାରଣ ନାହିଁ। ପୁଣି 35-34 ଟଙ୍କା ଭିତରେ ଅବିକା ଆଳୁ ଦର କମି ଆସିଲାଣି। ମୁଁ ଭାବୁଛି ଆଉ 2-3 ଦିନ ତଳେ ପରେ 20-25କୁ ସେ ପଳାଇ ଆସିବ, କିନ୍ତୁ ଏଇଟା ସମସ୍ୟାର ସମାଧାନ ନୁହେଁ। ଗୋଟେ ଦୀର୍ଘମିଆଦୀ ଯୋଜନା ସରକାର କରୁଛନ୍ତି। ବର୍ତ୍ତମାନ କୃଷିମନ୍ତ୍ରୀ ଡିକ୍ଲାର କରିଛନ୍ତି 58ଟା ସବ୍ଡିଭିଜନରେ 58ଟା କୋଲ୍ଡଷ୍ଟୋର୍ ପ୍ରଥମେ କରିବେ, ଏବଂ କୃଷକମାନଙ୍କୁ ପ୍ରୋତ୍ସାହିତ କରିବେ ଆଳୁ ଚାଷ କରିବା ପାଇଁ, ପିଆଜ ଚାଷ କରିବା ପାଇଁ, ବିଭିନ୍ନ ଚାଷ କରିବା ପାଇଁ। ସେମିତି ଆମେ 2-3 ବର୍ଷ ଭିତରେ ଆମେ ସ୍ୱୟଂସମ୍ପୂର୍ଣ୍ଣ ହୋଇଯିବା। ଆଳୁ ଆଉ ୱେଷ୍ଟବେଙ୍ଗଲରୁ ଆସିବ ନାହିଁ, ପିଆଜ ଆଉ ନାସିକରୁ ଆସିବ ନାହିଁ। ଏଇ ଅବସ୍ଥା ସୃଷ୍ଟି କରିବା ପାଇଁ 2-4-5 ବର୍ଷ ଲାଗିବ। ଆମେ ତାକୁ ନିଶ୍ଚିତ ଭାବରେ କରିବୁ। ଏ ଯୋଜନା ଅଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆଉ କୃଷିକୁ ଗୁରୁତ୍ୱ ଦେଇଛନ୍ତି, ବଜେଟ୍ରେ ଅଧିକ ପଇସା ବରାଦ କରିଛନ୍ତି, ଅର୍ଥ ବରାଦ କରିଛନ୍ତି। ମୁଁ ଭାବୁଛି ଏ ମାନେ ଦିଗରେ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଦୀର୍ଘ 24 ବର୍ଷ କାଳ ବିଜେଡ଼ି ସରକାର ରହିଲା ଭିତରେ କୌଣସି ଯୋଜନା କରିପାରିଲା ନାହିଁ, ବା କୌଣସି ଦୀର୍ଘମିଆଦୀ ଯୋଜନା ନ କରିବା କାରଣରୁ ତେଣୁ ଏ ପରିସ୍ଥିତି ଆଜି ଉପୁଜିଛି।